ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ଭୟର ଏପିସୋଡ଼୍ରେ। ତ ସମୟକୁ ବେଶି ନଷ୍ଟ ନକରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ନବକିଶୋର ଭାଇ, ତେଣୁ ପ୍ରଥମେ ନବକିଶୋର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନବକିଶୋର ଭାଇ କହିଥାନ୍ତି, ରାଜେନ୍ଦ୍ର ବୋଲି ଜଣେ ଲୋକ ଗୋଟିଏ ବସ୍ଷ୍ଟାଣ୍ଡରେ କୁଲିର କାମ କରିଥାଏ, ଆଉ ସେ ଯେବେ ବି ସକାଳୁ ସକାଳୁ କାମକୁ ବାହାରିଥାଏ ସାଇବାବାଙ୍କର ପୂଜାପାଠ ସାଙ୍ଗକୁ ଆରାଧନା କରି କାମକୁ ବାହାରିଥାଏ। କାହିଁକିନା ରାଜେନ୍ଦ୍ର ସାଇବାବାଙ୍କର ବହୁତ ବଡ଼ ଭକ୍ତ ଅଟେ, ଆଉ ସବୁଦିନ ପରି ସେଦିନ ମଧ୍ୟ ରାଜେନ୍ଦ୍ର ସକାଳ 7ଟାରୁ ବସ୍ଷ୍ଟାଣ୍ଡକୁ ପଳାଇ ଆସି ନିଜ କାମ କରିବାରେ ଲାଗି ପଡ଼ିଥିଲା। କିଛି ସମୟ ପରେ ନିଜ କାମ ସାରି ସେ ସେହି ବସ୍ଷ୍ଟାଣ୍ଡ ପାଖରେ ଥିବା ଗୋଟିଏ ଚା ଦୋକାନରେ ନିଜ ସାଙ୍ଗମାନଙ୍କ ସହିତ ଏକାଠି ହୋଇ ଚା ପିଉଥିଲେ କି ତାଙ୍କ ଭିତରୁ କେହି ଜଣେ ପଚାରିଲା, ଆରେ ରାଜେନ୍ଦ୍ର 4-5 ଦିନ ହୋଇଗଲାଣି, କାହିଁ ତନ୍ମୟ ତ କାମକୁ ଆସୁନି, କିଛି ଜାଣିଛୁ ତା ବିଷୟରେ? ତେଣୁ ରାଜେନ୍ଦ୍ର କହିଲା, ନାଇଁ ଭାଇ ମୁଁ ବି ତାଙ୍କୁ କାହିଁ 7 ଦିନ ହେଲା ଦେଖିନି, ମୁଁ କେମିତି ଜାଣିବି। ରାଜେନ୍ଦ୍ର ଏହି କଥା କହି ଚା ପିଇବାରେ ଲାଗିଲା, ଆଉ ତା ସାଙ୍ଗମାନେ ବି ଚା ପିଉଥାନ୍ତି କି ହଠାତ୍ ଆଉ ଗୋଟିଏ ବସ୍ ଷ୍ଟାଣ୍ଡରେ ଲାଗିଲା। ତେଣୁ ରାଜେନ୍ଦ୍ର ଆଉ ତା ସାଥିମାନେ ଚା ପିଇ ସାରି କାମରେ ଲାଗିଗଲେ, ଆଉ ଏବେ ରାଜେନ୍ଦ୍ର ସେହି ବସ୍ଷ୍ଟାଣ୍ଡରେ କାମ କରୁ କରୁ ପାଖାପାଖି 11ଟା ବାଜିଗଲାଣି, ଆଉ ସେ ମଧ୍ୟ ପ୍ରାୟ ଦିନ ଟିକେ ଅଧିକ ରାତି ପର୍ଯ୍ୟନ୍ତ ବି କାମ କରିଥାଏ, ଯାହାଫଳରେ 2 ପଇସା ଅଧିକ ବି ରୋଜଗାର କରିଥାଏ। ଆଉ ଏମିତି ଗୋଟିଏ ଦିନ ରାଜେନ୍ଦ୍ର କାମ କରିସାରି ରାତି ପାଖାପାଖି 11ଟା ବେଳକୁ ଯେତେବେଳେ ଘରକୁ ଯିବା ପାଇଁ ବାହାରିଲା, କେଜାଣି କୁଆଡ଼ୁ ହଠାତ୍ ବହୁତ ଜୋରରେ ପବନ ବହିବାରେ ଲାଗିଲା, ଆଉ କିଛି ସମୟ ପରେ ଘଡ଼ଘଡ଼ି ସହିତ ବହୁତ ଜୋରରେ ବର୍ଷା ହେବାରେ ଲାଗିଲା। ତେଣୁ ରାଜେନ୍ଦ୍ର ଚିନ୍ତା କଲା, ମୋ ଘର ତ ଏଇଠି ପାଖରେ, ତେଣୁ ଯାଉଛି କିଛି ସମୟ ବସ୍ଷ୍ଟାଣ୍ଡରେ ରହିଯିବି, ବର୍ଷା ଛାଡ଼ିଲା ପରେ ଘରକୁ ଯିବି। ଆଉ ସେଦିନ ରାତି ବର୍ଷା ଛାଡ଼ିଲା ବେଳକୁ ପାଖାପାଖି 12:30 ହୋଇଗଲା। ତେଣୁ ରାଜେନ୍ଦ୍ର ତ ଆଗରୁ ଚିନ୍ତା କରିଥିଲା, ବର୍ଷା ଛାଡ଼ିଲେ ହିଁ ଘରକୁ ଯିବି। ତେଣୁ ବର୍ଷା ଛାଡ଼ିଯିବାର ଦେଖି ରାଜେନ୍ଦ୍ର ବାହାରି ପଡ଼ିଲା ଘରକୁ ଯିବା ପାଇଁ। ଆଉ ଏବେ ରାଜେନ୍ଦ୍ର ସେହି ରୋଡ଼ରେ କିଛି ବାଟ ଆଗକୁ ଆସିଛି କି ହଠାତ୍ ତାକୁ ପଛରୁ କେହି ଜଣେ ଡାକିଲା, କିଏ ଯାଉଛ ଭାଇ? ତେଣୁ ରାଜେନ୍ଦ୍ର ପଛକୁ ବୁଲି ଦେଖେ, ତ ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ 2 ବଡ଼ ବଡ଼ ଲଗେଜ୍ କ୍ୟାରିୟର ଧରି ଠିଆ ହୋଇଛି। ତେଣୁ ରାଜେନ୍ଦ୍ର ଯେତେବେଳେ ସେହି ସ୍ତ୍ରୀ ଲୋକ ପାଖରେ ପହଞ୍ଚିଲା, ସେ ସ୍ତ୍ରୀ ଲୋକଟି ରାଜେନ୍ଦ୍ରକୁ କହିଲା, ଭାଇ ମୁଁ ଏ ପାଖରେ ଥିବା ଗାଁକୁ ଯିବା ପାଇଁ ଚାହୁଁଛି, କ'ଣ ମୋତେ ଏହି ସମୟରେ ରିକ୍ସା ମିଳିପାରିବ? ଏହା ଶୁଣି ରାଜେନ୍ଦ୍ର ସେହି ସ୍ତ୍ରୀ ଲୋକକୁ କହିଲା, ଦେଖ ରାତି ତ ଅଧିକ ହୋଇଗଲାଣି, ରିକ୍ସା ମିଳିବା ଅସମ୍ଭବ, ଆପଣଙ୍କର ଯଦି କେହି ଘର ଲୋକ ଥିବେ ଫୋନ୍ କରି ଡାକି ଦିଅନ୍ତୁ, ଆପଣଙ୍କୁ ଆସି ସେଠାରୁ ନେଇଯିବେ, ନହେଲେ ସକାଳ ହେବା ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରନ୍ତୁ। ଏହି କଥା କହି ରାଜେନ୍ଦ୍ର 2 ଆଗକୁ ଯାଇଛି କି ନାହିଁ, ସେ ସ୍ତ୍ରୀ ଲୋକ କହିଲା, ଭାଇ ଅଧିକ ରାତି ହୋଇଗଲାଣି, ଏଠାରେ ଏକୁଟିଆ ରହିବା ମୋତେ ଠିକ୍ ଲାଗୁନି, କି ମୋ ଘରେ ବି ଏମିତି କେହି ନାହାନ୍ତି ଯେ ଫୋନ୍ କରିଦେଲେ ଆସି ଏଠାରୁ ମୋତେ ନେଇଯିବେ, ଭାଇ ଯଦି ଆପଣ ମୋତେ ମୋ ଘର ପର୍ଯ୍ୟନ୍ତ ଟିକେ ପହଞ୍ଚାଇ ଦିଅନ୍ତେ ଆପଣଙ୍କର ବହୁତ ମଙ୍ଗଳ ହେବ, ଆଉ ତା ଉପରେ ମୁଁ ଆପଣଙ୍କୁ 1,000 ବି ଦେବାକୁ ରାଜି ଅଛି। ଆଉ ଯେମିତି 1,000 ମିଳିବାର ଶୁଣିଲା ରାଜେନ୍ଦ୍ର ସଙ୍ଗେ ସଙ୍ଗେ ତା ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ତେଣୁ ରାଜେନ୍ଦ୍ର ଆଉ ବିଳମ୍ବ ନକରି ସେହି ସ୍ତ୍ରୀ ଲୋକ ଧରିଥିବା ଲଗେଜ୍ 2 ନିଜ ମୁଣ୍ଡରେ ଧରି ସେହି ସ୍ତ୍ରୀ ଲୋକର ପଛେ ପଛେ ଚାଲିବା ଆରମ୍ଭ କରିଦେଲା। ଆଉ ଏମିତି କିଛି ବାଟ ଯିବା ପରେ ସେ ସ୍ତ୍ରୀ ଲୋକଟି ଜଙ୍ଗଲ ଆଡ଼କୁ ଯାଇଥିବା ରାସ୍ତାରେ ଚାଲିବା ଆରମ୍ଭ କରିଦେଲା। ଏହା ଦେଖି ରାଜେନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲା, ଏହି ସ୍ତ୍ରୀ ଲୋକଟି ଜଙ୍ଗଲ ରାସ୍ତା ଆଡ଼େ କୁଆଡ଼େ ଯାଉଛି। ତେଣୁ ରାଜେନ୍ଦ୍ର ସେଠାରେ ଅଟକିଗଲା। ରାଜେନ୍ଦ୍ରକୁ ଅଟକିଯିବାର ଦେଖି ସେ ସ୍ତ୍ରୀ ଲୋକ କହିଲା, ଆରେ ଭାଇ ଆପଣ ଅଟକିଗଲେ କାହିଁକି? ତେଣୁ ରାଜେନ୍ଦ୍ର ସେ ସ୍ତ୍ରୀ ଲୋକଟିକୁ କହିଲା, ଆରେ ତୁମେ ଏଆଡ଼େ କୁଆଡ଼େ ଯାଉଛ, ଏ ରାସ୍ତା ଜଙ୍ଗଲ ଆଡ଼କୁ ତ ଯାଇଛି। ରାଜେନ୍ଦ୍ରର କଥା ଶୁଣି ସେ ସ୍ତ୍ରୀ ଲୋକ ହସି ଦେଇ କହିଲା, ହଁ ଭାଇ ମୁଁ ଭଲ ଭାବରେ ଜାଣିଛି, ବୋଧ ହୁଏ ଆପଣ ଜାଣିନଥିବେ ଆଗରୁ ଗୋଟିଏ ସର୍ଟକଟ୍ ରାସ୍ତା ଅଛି,
ଯାହାଫଳରେ ଆମେ ଜଲ୍ଦି ଯାଇ ଘରେ ପହଞ୍ଚି ପାରିବା। ରାଜେନ୍ଦ୍ର ଏହି କଥା ଶୁଣି ଚିନ୍ତା କଲା, ଯାହା ହେଉ ଭଲ ହେଲା, ଜଲ୍ଦି କାମ ତୁଟି ଯିବ, ଆଉ ମୁଁ ବି ଜଲ୍ଦି ଘରକୁ ଫେରି ଆସିବି। ଏହି କଥା ଚିନ୍ତା କରି ରାଜେନ୍ଦ୍ର ପୁଣି ଥରେ ସେହି ସ୍ତ୍ରୀ ଲୋକର ପଛେ ପଛେ ଚାଲିବା ଆରମ୍ଭ କରିଦେଲା। ଆଉ ଏବେ ରାଜେନ୍ଦ୍ର ଜଙ୍ଗଲ ରାସ୍ତାରେ ବହୁତ ବାଟ ଆଗକୁ ପଳାଇ ଆସିଥିଲା, କିନ୍ତୁ ଏବେ ବି ସେ ସେହି ସର୍ଟକଟ୍ ରାସ୍ତା ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ତେଣୁ ରାଜେନ୍ଦ୍ର ବିଚଳିତ ହୋଇ ପଚାରେ, ଆଉ କେତେ ବାଟ ଅଛି ସର୍ଟକଟ୍ ରାସ୍ତାଟି? କି ହଠାତ୍ ରାଜେନ୍ଦ୍ରର ପଛ ପାଖରୁ ଆବାଜ ଶୁଭିଲା, ମୋ ଜିନିଷ ସବୁ ଏଠାରେ ରଖିଦିଅ। ରାଜେନ୍ଦ୍ର ସେ ସ୍ତ୍ରୀ ଲୋକଟିର କଥା ଶୁଣି ହଠାତ୍ ଚମକି ପଡ଼ିଲା, କାହିଁକି ନା ସେ ଚିନ୍ତା କଲା ଯେ ସ୍ତ୍ରୀ ଲୋକଟି ତ ମୋ ଆଗେ ଆଗେ ଚାଲୁଥିଲା, ପଛରୁ କେମିତି ଆବାଜ ଶୁଭିଲା। ତେଣୁ ରାଜେନ୍ଦ୍ର ଡରିକି ସେ ଲଗେଜ୍ ଗୁଡ଼ିକୁ ସେହିଠାରେ ରଖିଦେଲା। ଆଉ ସେତେବେଳକୁ ରାଜେନ୍ଦ୍ରର ସାହସ ହେଉନଥାଏ କେମିତି ସେ ସ୍ତ୍ରୀ ଲୋକକୁ ପଛକୁ ବୁଲି ଦେଖିବ। ତେଣୁ କିଛି ସମୟ ପରେ ରାଜେନ୍ଦ୍ର ଯେତେବେଳେ ମନକୁ ଟିକିଏ ସାହସ ଜୁଟାଇ ପଛକୁ ବୁଲି ସେ ସ୍ତ୍ରୀ ଲୋକକୁ ଦେଖିଲା, ରାଜେନ୍ଦ୍ରର ପାଦ ତଳୁ ମାଟି ଖସିଗଲା। କାରଣ ସେ ସ୍ତ୍ରୀ ଲୋକଟିର ଚେହେରା ଏତେ ଭୟଙ୍କର ଥିଲା ଯେ ରାଜେନ୍ଦ୍ର ଡରିକି ଥରଥର ହେବାର ଲାଗିଲା। ଆଉ ଏବେ ସେ କିଛି କଥା ବି କହିପାରୁନଥାଏ କି ହଠାତ୍ ସେ ସ୍ତ୍ରୀ ଲୋକଟି ତାର ବିକଟାଳ ରୂପରେ କହିଲା, ସେ ଦୁଇଟି ଯାକ ବ୍ୟାଗ୍କୁ ଖୋଲିକି ଦେଖ। ତେଣୁ ରାଜେନ୍ଦ୍ର ଡରି ଡରିକି ସେ ବ୍ୟାଗ୍ ଦୁଇଟିକୁ ଖୋଲିଲା। ଖୋଲିବା ପରେ ରାଜେନ୍ଦ୍ର ଆହୁରି ବହୁତ ଜୋରରେ ଭୟଭୀତ ହୋଇ ନିଶ୍ୱାସ ପ୍ରଶ୍ୱାସ ଅଟକି ଯିବା ଭଳି ପରିସ୍ଥିତି ହୋଇଗଲା ରାଜେନ୍ଦ୍ରର। କାରଣ ସେ ବ୍ୟାଗ୍ ଦୁଇଟିରେ ତନ୍ମୟର ଅଧା ଅଧା ଶରୀର ପ୍ୟାକିଂ ହୋଇଥିଲା। ତେଣୁ ରାଜେନ୍ଦ୍ର ଚିନ୍ତା କଲା, ଆଜି ମୋର ବଞ୍ଚିବାର ଆଉ କୌଣସି ଚାନ୍ସ ନାହିଁ, କାରଣ ତାକୁ ସେଠାରୁ ବଞ୍ଚିବାର କୌଣସି ଉପାୟ ବି ଦେଖାଯାଉନଥିଲା। ଏମିତିରେ ଆଉ ସେ କରିବ ବା କ'ଣ? ତେଣୁ ବିଚରା ରାଜେନ୍ଦ୍ର ଉପାୟ ଶୂନ୍ୟ ହୋଇ ଆଖି ବୁଜି ଆଣ୍ଠୁମାଡ଼ି ତଳେ ବସିଗଲା। ଆଉ ମନେ ମନେ ସାଇବାବାଙ୍କୁ ନିଜର ପରିବାରର ମଙ୍ଗଳ କରିବା ପାଇଁ ପ୍ରାର୍ଥନା କଲା, ହେ ପ୍ରଭୁ, ମୋ ସ୍ତ୍ରୀ ପିଲା ଛୁଆଙ୍କୁ ସୁରକ୍ଷିତରେ ରଖିଥାଅ, ଆଉ ମୋର ସବୁ ଦୋଷାଦୋଷକୁ କ୍ଷମା କରିଦିଅ। ଏମିତି କହି ରାଜେନ୍ଦ୍ର ଯେତେବେଳେ ଆଖି ଖୋଲିଲା, ସେ ଦେଖିଲା ଯେ ସେ ବସ୍ଷ୍ଟାଣ୍ଡରେ ଅଛି। ଏହା ଦେଖି ସେ ଚମକି ପଡ଼ିଲା। ସେ ଚିନ୍ତା କଲା, ମୁଁ ତ ଏବେ ସେହି ଶୂନଶାନ ଜଙ୍ଗଲରେ ଥିଲି, ଏଠାକୁ କେମିତି ଆସିଲି? ତେଣୁ ରାଜେନ୍ଦ୍ର ସଙ୍ଗେ ସଙ୍ଗେ ଧଡ଼ପଡ଼ ହୋଇ ଉଠି ପଡ଼ିଲା ପୁଣି ଥରେ ଘରକୁ ଯିବା ପାଇଁ। ଆଉ ଏବେ ସେ କିଛି ବାଟ ଆଗକୁ ଆସିଛି କି ନାହିଁ, ପୁଣି ଥରେ ତାକୁ ସେହି ସ୍ତ୍ରୀ ଲୋକଟି ପଛପଟୁ ଡାକିଲା। ଆଉ ଏବେ ରାଜେନ୍ଦ୍ର ସେ ସ୍ତ୍ରୀ ଲୋକକୁ ଦେଖି ଚିନ୍ତା କଲା, ଇଏ ତ ସେହି ସ୍ତ୍ରୀ ଲୋକ ଯିଏକି ମୋତେ ଶୂନଶାନ ଜଙ୍ଗଲ ଆଡ଼କୁ ନେଇଯାଇଥିଲା। ତେଣୁ ସେ ଯାହା ହେଉ ରାଜେନ୍ଦ୍ର ତା କଥା ନ ଶୁଣି ସେଠାରୁ ଘରକୁ ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ଘରେ ବି ମଧ୍ୟ ପହଞ୍ଚିଗଲା। ତ ଦର୍ଶକ ବନ୍ଧୁ, ସେଦିନ ରାତିରେ ରାଜେନ୍ଦ୍ର ସହିତ ଯାହା ବି କିଛି ଘଟିଲା ସେସବୁ ପ୍ରକୃତରେ କ'ଣ ଥିଲା ଏହା କହିପାରିବା ଆମ ପକ୍ଷେ ଅସମ୍ଭବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ଶେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଭୟଙ୍କର କାହାଣୀ ଥାଏ ତେବେ ଆମକୁ ଇନଷ୍ଟାଗ୍ରାମରେ ସେଣ୍ଡ କରନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।